ନମସ୍କାର, ମୁଁ ସୌମ୍ୟ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାମ୍ବର ଅଫ୍ ସକ୍ସେସକୁ। ଆସନ୍ତୁ ଜାଣିବା ଏକ୍ସେଲ୍ ପ୍ରୋଗ୍ରାମର ଫିଲ୍ ଆକ୍ରସ୍ ୱାର୍କସିଟ୍ର କାମ, ଯାହା ଆପଣଙ୍କୁ ବିନା କପି ପେଷ୍ଟରେ ଗୋଟିଏ ସିଟ୍ର ଡାଟାକୁ ଅନ୍ୟ ସିଟ୍ରେ ଫିଲ୍ କରିବାରେ ସାହାଯ୍ୟ କରିବ। ଭିଡିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ଆପଣଙ୍କୁ ନିଶ୍ଚୟ ସହାୟକ ହେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଡାଟା ଏରିଆକୁ ସିଲେକ୍ସନ୍ କରିବା। ଯେଉଁ ସିଟ୍ରେ ଫିଲ୍ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ବଟନକୁ ପ୍ରେସ୍ କରି ସେ ସିଟ୍କୁ ସିଲେକ୍ସନ୍ କରିବା। ହୋମ୍ ରିବନ୍ର ଏଡିଟିଂ ବ୍ଲକକୁ ଯିବା। ସେଥିରେ ଫିଲ୍ ଅପସନରେ ଥିବା ଆକ୍ରସ୍ ୱାର୍କସିଟ୍କୁ ଚୁଜ୍ କରିବା। ଆକ୍ରସ୍ ୱାର୍କସିଟ୍ ଡାଇଲଗ୍ ବକ୍ସ ଶୋ କରିବ। ସେଥିରୁ ଅଲ୍ ଅପସନକୁ ଚୁଜ୍ କରିବା ଏବଂ ଓକେ ବଟନକୁ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡାଟା ଗୁଡ଼ିକ ଆଡ୍ ହେଇଯାଇଛି, ଫର୍ମାଟ ଓ କଣ୍ଟେଣ୍ଟ ବି। ଏବେ ଆସନ୍ତୁ ଜାଣିବା କେବଳ ଡାଟାକୁ କେମିତି ଅନ୍ୟ ଏକ ସିଟ୍ରେ ଫିଲ୍ କରିବା। ପ୍ରଥମେ ଡାଟା ଏରିଆକୁ ସିଲେକ୍ସନ୍ କରିବା। ଯେଉଁ ସିଟ୍ରେ ଫିଲ୍ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ବଟନକୁ ପ୍ରେସ୍ କରି ସେ ସିଟ୍କୁ ସିଲେକ୍ସନ୍ କରିବା। ଫିଲ୍ ଅପସନରୁ ଆକ୍ରସ୍ ୱାର୍କସିଟ୍କୁ ଚୁଜ୍ କରିବା। ସେଥିରୁ କଣ୍ଟେଣ୍ଟ ଅପସନକୁ ଚୁଜ୍ କରିବା। ଏବେ ଦେଖନ୍ତୁ, କେବଳ କଣ୍ଟେଣ୍ଟଟି ଫିଲ୍ ହୋଇଛି। ଯଦି କେବଳ ଫର୍ମାଟକୁ ଅନ୍ୟ ଏକ ସିଟ୍କୁ ଫିଲ୍ କରିବାକୁ ଚାହୁଁଛନ୍ତି, ଆକ୍ରସ୍ ୱାର୍କସିଟ୍ର ଡାଇଲଗ୍ ବକ୍ସରୁ ଫର୍ମାଟ ଅପସନକୁ ଚୁଜ୍ କରିବା। ଏବେ ଦେଖନ୍ତୁ, କେବଳ ଫର୍ମାଟଟି ଫିଲ୍ ହୋଇଯାଇଛି। ଏକ୍ସେଲର ଏହିଭଳି ବିଭିନ୍ନ ଅପସନଗୁଡ଼ିକୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।